ଗୁଡ୍ ଇଭିନିଂ। ଆଜି ଗୁରୁବାର ସନ୍ଧ୍ୟାରେ ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଏହି ଭିଡ଼ିଓରେ। ତେଣୁ ସମସ୍ତଙ୍କୁ ସବୁଦିନ ପରି ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କୁ କୌଣସି ନ୍ୟୁଜ୍ ପେପର ବା ଟେଲିଭିଜନ କେଉଁଠି ବି ଆପଣଙ୍କୁ ସମୟ ଦେବା ପାଇଁ ପଡ଼ିବ ନାହିଁ। ଏହି ଭିଡ଼ିଓରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ସମସ୍ତେ ଆପଣଙ୍କ ତରଫରୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଆପଣଙ୍କ ପ୍ରିୟ ମତାମତ ଦେବା ପାଇଁ ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସନ୍ତାକାଲି ବନ୍ଦ ରହିବ ଜଗା ଦର୍ଶନ। ସୁନିଆ ପର୍ବ ଓ ବାମନ ଜନ୍ମ ବିଶେଷ ନୀତି ଲାଗି ଆସନ୍ତାକାଲି ଶ୍ରୀମନ୍ଦିରରେ ଭକ୍ତ ଦର୍ଶନ ବନ୍ଦ ରହିବ। ପରବର୍ତ୍ତୀ ଖବର, ଲଗାଣ ବର୍ଷା ଏଯାବତ ରାଜ୍ୟରେ 6 ଜଣଙ୍କ ଜୀବନ ନେଇସାରିଥିବା ବେଳେ 2 ଜଣ ନିଖୋଜ ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ସର୍ବାଧିକ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସେହିପରି ଗଞ୍ଜାମ, ଖୋର୍ଦ୍ଧା ଓ ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖାଏଁ ଆଖି ବୁଜିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପୁଣି ଖୋଲିଲା ହୀରାକୁଦ ଗେଟ୍। କ୍ରମାଗତ ଭାବେ ଉପରମୁଣ୍ଡରେ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ ଏବେ ହୀରାକୁଦରେ ଏବେ ଜଳସ୍ତର ବଢ଼ିବାରେ ଲାଗିଛି। ତେବେ ଏହାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାରର ଆଉ 4ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ 28ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ପରବର୍ତ୍ତୀ, ପୁଣି ଟାଟା ଦଖଲକୁ ଯିବ ଏୟାର ଇଣ୍ଡିଆ। ସରକାର ଆହ୍ୱାନ କଲେ ଟେଣ୍ଡର। ଏୟାର ଇଣ୍ଡିଆକୁ ଘରୋଇକରଣ କରିବାକୁ ସରକାର ଚିନ୍ତା କରିଛନ୍ତି। ଏଥିପାଇଁ ନିଲାମ ଡାକିଛନ୍ତି ସରକାର। ଏୟାର ଇଣ୍ଡିଆକୁ ନେବା ପାଇଁ ବହୁ କମ୍ପାନୀ ସେମାନଙ୍କର ଟେଣ୍ଡର ପକାଇଛନ୍ତି। ଏଥିରେ ଟାଟା କମ୍ପାନୀ ନାମ ସମସ୍ତଙ୍କର ଆଗରେ ରହିଛି। ପରବର୍ତ୍ତୀ ଖବର, କୋଭିଡ ସମୟରେ ଯାତ୍ରୀ ଅଭାବରୁ 5ଟି ସ୍ୱତନ୍ତ୍ର ଟ୍ରେନ୍ ବାତିଲ କରିଛି ପୂର୍ବତଟ ରେଳପଥ। ତେବେ ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ ଟ୍ରେନ୍ଗୁଡ଼ିକକୁ ବାତିଲ କରିଦିଆଯାଇଛି। ତେବେ ଭୁବନେଶ୍ୱର ଭଦ୍ରକ ବିଶେଷ ଟ୍ରେନ୍, କଟକ ଭଦ୍ରକ, କଟକ ପାରାଦୀପ ଓ ପୁରୀ କଟକ ବିଶେଷ ଟ୍ରେନ୍ ବାତିଲ କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର, ଗୋଟିଏ ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇ ସାରା ଓଡ଼ିଶାକୁ ବୁଡ଼ାଇବା ପରେ ଏବେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧି ସାରିଲାଣି। 18 ତାରିଖ ବେଳକୁ ବଙ୍ଗୋପସାଗର ଉପରେ ଲଘୁଚାପ ବଳୟ ସୃଷ୍ଟି ହୋଇ 19 ତାରିଖରେ ପଶ୍ଚିମବଙ୍ଗର ମେଦିନୀପୁର ଓ ସଂଲଗ୍ନ ବାଲେଶ୍ୱର ନିକଟରେ ରହିବ। ଏହା ବର୍ତ୍ତମାନ ଲଘୁଚାପ ବଳୟ ଓ ମୌସୁମୀ ଟ୍ରାପ୍ ଲାଇନ୍ ପୂର୍ବ ଭାଗରେ ମିଶିବା ପରେ ସୁନ୍ଦରଗଡ଼ ଦେଇ ମଧ୍ୟପ୍ରଦେଶ ଆଡ଼କୁ ମୁହାଁଇବ। 21 ତାରିଖ ପର୍ଯ୍ୟନ୍ତ ଏହା ବିଶେଷ ଘନୀଭୂତ ହେବାର ସମ୍ଭାବନା କମ୍। ତେବେ ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ବିଶେଷ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ ପୂର୍ବାନୁମାନ କରିଛନ୍ତି। ତେବେ 18 ତାରିଖରେ ପୁଣି ଓଡ଼ିଶାକୁ ପୁଣି ଲଘୁଚାପ ବର୍ଷା, ଯାହାକି ପଶ୍ଚିମବଙ୍ଗ ଦେଇ ମେଦିନୀପୁର ଓ ସଂଲଗ୍ନ ବାଲେଶ୍ୱର ନିକଟରେ ରହିବ। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 580 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 4 ଜଣ ଲୋକଙ୍କର ଓଡ଼ିଶାରେ ମୃତ୍ୟୁ ହୋଇଛି କରୋନାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 8118କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବୈତରଣୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ୁଛି। ଜଳକା ଓ ବୈତରଣୀ ଏବେ ବି ବିପଦ ସଂକେତ ଉପରେ ରହିଛି। ସୁବର୍ଣ୍ଣରେଖା ରାଜଘାଟରେ ସତର୍କ ସଂକେତ ଉପରେ ରହିଛି ଜଳସ୍ତର। ତେବେ ମହାନଦୀରେ ସକାଳ 6ଟା ସୁଦ୍ଧା ଜଳସ୍ତର କମିଥିବା ଜଣାପଡ଼ିଛି। ତେବେ ମହାନଦୀର ମିରାଜଠାରେ ବିପଦ ସଂକେତ ତଳେ ରହିଛି ଜଳସ୍ତର। ମୁଣ୍ଡୁଳି ଦେଇ ଗତି କରିବ ପ୍ରାୟ 7 ଲକ୍ଷ କ୍ୟୁସେକ୍ ଜଳ। ତେବେ ଏହା ଅଧିକ କ୍ଷୟକ୍ଷତି କରିବ ନାହିଁ ବୋଲି ଅନୁମାନ କରାଯାଇଛି। ପରବର୍ତ୍ତୀ, ପ୍ରଶାସନ ପକ୍ଷରୁ ପୁଣି ଏମ୍ଆର୍ ମଠ ଯାଞ୍ଚ। ସାମିଲ ଅଛି ସ୍ୱତନ୍ତ୍ର ଟିମ୍। ମେଟାଲ ଡିଟେକ୍ଟର ସାହାଯ୍ୟରେ ମଠର ବିଭିନ୍ନ ସ୍ଥାନକୁ ଟେକ୍ନିକ୍ ଯାଞ୍ଚ କରାଯାଉଛି। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ସ୍ୱତନ୍ତ୍ର ଟିମ୍ ଯାଞ୍ଚ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଫେରିଛନ୍ତି ଡେଲିଭରି ବୟ ଚିକୁନ। ସାଥିରେ ଫେରିଛନ୍ତି ତାଙ୍କ ବାନ୍ଧବୀ। ତେବେ ଆଜି ଫେରିଛନ୍ତି। ଶେଷରେ ବାନ୍ଧବୀଙ୍କ ସହ ଦିଲ୍ଲୀ ଯାଇ ନୂଆ ସଂସାର ଗଢ଼ିବାକୁ କରିଥିଲେ ଯୋଜନା, ହେଲେ ସବୁ ଫସର ଫାଟିଗଲା। ଗତ ଶନିବାର ରାତିରୁ ଆରମ୍ଭ ହୋଇଥିବା ଚିକୁନ ଅପହରଣ ମାମଲାର ହାଇଡ୍ରାମାରେ ଫସିଛନ୍ତି ଚିକୁନ। ତେବେ ନିଜ ଅପହରଣ ନାଟକରେ ନିଜେ ନାୟକ ସାଜିଥିବା ଚିକୁନ ଶେଷରେ ଭୁବନେଶ୍ୱରରେ ଆଜି ପହଞ୍ଚିଛନ୍ତି। ସାଥିରେ ବାନ୍ଧବୀ ମଧ୍ୟ ଫେରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 22 ତାରିଖରୁ 29 ତାରିଖ ଯାଏଁ ପ୍ରାକ୍ଟିକାଲ ରେକର୍ଡ ଦାଖଲ ପାଇଁ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବିଜ୍ଞପ୍ତି ପ୍ରକାଶ କରିଛି। ଛାତ୍ରଛାତ୍ରୀଙ୍କ ପରୀକ୍ଷା ପ୍ରତିଦିନ ସକାଳ 10ଟାରେ ଆରମ୍ଭ ହୋଇ 1 ଯାଏଁ ଚାଲିବ। ପରୀକ୍ଷା ଆରମ୍ଭ ହେବାର 15 ମିନିଟ୍ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଉତ୍ତର ଖାତା ଦିଆଯିବ। ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ କଡ଼ା ସୁରକ୍ଷା ମଧ୍ୟରେ ପରୀକ୍ଷା ଆୟୋଜନ ହେବ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ବ୍ୟବସ୍ଥା କରିବା ପାଇଁ ପରିଷଦ ସମସ୍ତ ପରୀକ୍ଷା କେନ୍ଦ୍ରର ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ପାଇଁ ଆବେଦନ କରିଥିବା କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ଲିଖିତ ପରୀକ୍ଷା ଅକ୍ଟୋବର 1ରୁ ଆରମ୍ଭ ହେବ। ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ଅକ୍ଟୋବର 1ରୁ 11 ତାରିଖ ମଧ୍ୟରେ ପରୀକ୍ଷା ହେବ। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 30,570 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଦେଶରେ 431 ଜଣ ଲୋକଙ୍କର ଆଜି ମୃତ୍ୟୁ ହୋଇଛି କରୋନାରେ। ପରବର୍ତ୍ତୀ ଖବର, ଆମେରିକାରେ ମୋଦିଙ୍କୁ ଶାନ୍ତିରେ ଶୁଆଇ ଦେବୁ ନାହିଁ ବୋଲି ଧମକ ଦେଲେ ଖାଲିସ୍ତାନୀ ଆତଙ୍କବାଦୀ ସଂଗଠନ। କୃଷକମାନଙ୍କ ପ୍ରତି ହିଂସା ଆଚରଣ ପ୍ରଦର୍ଶନ ଯୋଗୁଁ ପ୍ରତିବାଦ କରାଯିବ ବୋଲି ଉକ୍ତ ଆତଙ୍କବାଦୀ ସଂଗଠନ କହିଛି। ଏସ୍ଏଫ୍ଜେର ଜେନେରାଲ କାଉନସେଲ ଗୁରପତୱନ୍ତ ସିଂ କହିଛନ୍ତି ଯେ ସେ ଆମେରିକାରେ ମୋଦିଙ୍କୁ ଶାନ୍ତିରେ ଶୁଆଇ ଦେବେ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 580 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେମାନଙ୍କ ମଧ୍ୟରୁ 77 ଜଣ 18 ବର୍ଷରୁ କମ୍ ପିଲା, ଛୋଟ ପିଲା ଅଛନ୍ତି। ସେହିପରି 580 ଆକ୍ରାନ୍ତଙ୍କ ମଧ୍ୟରୁ 336 ଜଣ କ୍ୱାରେଣ୍ଟାଇନରୁ ବାହାରିଥିବା ବେଳେ ବାକି 244 ଜଣ ଲୋକାଲ କେସ୍ ରହିଛି। ପରବର୍ତ୍ତୀ ଖବର, ଅଟୋ ଏବଂ ଡ୍ରୋନ୍ ସେକ୍ଟର ପାଇଁ ପ୍ରଡକ୍ସନ୍ ଲିଙ୍କ ପାଇଁ ଇନସେଣ୍ଟିଭ୍ ଯୋଜନା ଅନ୍ତର୍ଗତ 57,043 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରାଯାଇଛି। ବୁଧବାର ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ ଏହାକୁ ମଞ୍ଜୁରୀ ମିଳିଛି। ଧାର୍ଯ୍ୟ ପ୍ୟାକେଜ୍ ମଧ୍ୟରୁ ଅଟୋ ସେକ୍ଟରକୁ 25,938 କୋଟି ଟଙ୍କାର ପ୍ୟାକେଜ୍ ପ୍ରଦାନ କରାଯିବ। ଏହାଦ୍ୱାରା ଅଟୋ ସେକ୍ଟରରେ 7.5 ଲକ୍ଷ ଲୋକ ପାଇଁକା ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ ବୋଲି ସରକାର ଅନୁମାନ କରିଛନ୍ତି। ପରବର୍ତ୍ତୀ, ଗତକାଲି ତୁଳନାରେ ଆଜି ସାମାନ୍ୟ ସୁନା ଦର ବଢ଼ିଛି। ଆଜି ସୁନା 10 ଗ୍ରାମ ଉପରେ 350 ଟଙ୍କା ଲେଖା ବଢ଼ିଛି ପ୍ରତି 10 ଗ୍ରାମ ଉପରେ। ତେବେ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 44,300 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,330 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ ସାମାନ୍ୟ ବଢ଼ିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 102 ଟଙ୍କା 4 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 96 ଟଙ୍କା 42 ପଇସା ରହିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ପୁଣି କିଷାନ ଟଙ୍କା ଦଶମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ତେବେ ସମସ୍ତେ ଜାଣିଥିବେ ଯେ ଏବେ ରିସେଣ୍ଟଲି ନବମ କିସ୍ତି ଟଙ୍କା ମଧ୍ୟ ମିଳିଥିଲା। ଯେମିତିକି ସରକାରଙ୍କ ନିୟମ କି ଆପଣଙ୍କୁ ତିନୋଟି କିସ୍ତିରେ ଟଙ୍କା ଦେବା ଲାଗି, ସେହିପରି ଏବେ ପୁଣି ଆଉ ଏକ ଦଶମ କିସ୍ତି ଆସିବା ପାଇଁ ଯାଉଛି ନଭେମ୍ବର ମାସରୁ। ତେବେ ନଭେମ୍ବର ମାସରୁ ପୁଣି ଯେଉଁ ଟଙ୍କା ମିଳିବ ଆପଣଙ୍କୁ, ଏ ଟଙ୍କା ଆପଣଙ୍କୁ 2000 ଟଙ୍କା ମିଳିବ। ଯେବେ 11 କିସ୍ତି ଠାରୁ, 2022 ଠାରୁ ପୁଣି ପ୍ରତି କିସ୍ତି ବାବଦ ଆପଣଙ୍କୁ କିଷାନ ଟଙ୍କା 4000 ଟଙ୍କା ଲେଖା ମିଳିବ। ବର୍ଷକୁ 12,000 ଟଙ୍କା ଲେଖା ମିଳିବା ନେଇ ସୂଚନା ଆସୁଛି। ପରବର୍ତ୍ତୀ, ଏବେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ରାସନ କାର୍ଡ଼ ଜରିଆରେ ଆମେ ସମସ୍ତ ସୁବିଧା ମଧ୍ୟ ପାଇପାରୁଛୁ। ଏଥିସହିତ ମାଗଣା ରାସନ ଠାରୁ ଆରମ୍ଭ କରି ସରକାରଙ୍କ ତରଫରୁ ସମସ୍ତ ଯୋଜନାର ମଧ୍ୟ ଲାଭ ମଧ୍ୟ ପାଇପାରୁଛୁ। ତେବେ ରାସନ କାର୍ଡ଼କୁ ନେଇ ବଡ଼ ଖବର ଯେ ଯେଉଁ ସବୁ ଲୋକମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନଙ୍କ ରାସନ କାର୍ଡ଼ରେ ଯଦି ଏପର୍ଯ୍ୟନ୍ତ ମୋବାଇଲ ନମ୍ବର ଆଡ଼୍ ହୋଇନାହିଁ ବା ଆପଣ ଯଦି ପୂର୍ବରୁ ଆଡ଼୍ କରି ରଖିଛନ୍ତି, ଯଦି ସେ ମୋବାଇଲ ନମ୍ବରଟି ଆକ୍ଟିଭିଟି ନାହିଁ, ତେବେ ଆଉ ଏକ ନୂଆ ନମ୍ବର ମଧ୍ୟ ଯୋଡ଼ି ପାରିବେ। ତେବେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର ବା ଯେଉଁଠି ଆପଣ ଚାହିଁବେ, ସେଠି ଆପଣଙ୍କ ଯେଉଁଠି ଅନଲାଇନରେ କାମ କରାଯାଉଛି, ସେ ଜାଗାରେ ମଧ୍ୟ ଯାଇକରି ରାସନ କାର୍ଡ଼ରେ ମୋବାଇଲ ନମ୍ବର ଅପଡ଼େଟ୍ ଦେଇପାରିବେ। ତେବେ ନିଶ୍ଚୟ ଭାବେ ଯେଉଁମାନଙ୍କ ଏପର୍ଯ୍ୟନ୍ତ ଅପଡ଼େଟ୍ ନାହିଁ, ସେମାନେ ଅପଡ଼େଟ୍ କରାଇଦିଅନ୍ତୁ, ନଚେତ୍ ଆପଣଙ୍କୁ ରାସନ କାର୍ଡ଼ ସମ୍ବନ୍ଧୀୟ ସମସ୍ତ ସୂଚନା ଆପଣମାନେ ପାଇପାରିବେ ନାହିଁ। ତେବେ ନିଶ୍ଚୟ ଭାବେ ସମସ୍ତେ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିନିଅନ୍ତୁ। ଓଡ଼ିଶା ଚାଷୀଙ୍କ ମାସିକ ଆୟ 5112 ଟଙ୍କା। ଚାଷୀମାନଙ୍କ ସ୍ଥିତିକୁ ନେଇ କେନ୍ଦ୍ର ସରକାରଙ୍କ ପରିସଂଖ୍ୟାନ ଓ ଯୋଜନା କ୍ରିୟାନ୍ୱୟନ ମନ୍ତ୍ରାଳୟ ଦ୍ୱାରା ରିଲିଜ୍ କରାଯାଇଥିବା ରିପୋର୍ଟରେ ଏହି ତଥ୍ୟ ଉଲ୍ଲେଖ କରାଯାଇଛି। ଦେଶରେ ସବୁଠାରୁ କମ୍ ହାରାହାରି ମାସିକ ଆୟ ତାଲିକାରେ ଝାଡ଼ଖଣ୍ଡ ପ୍ରଥମ ସ୍ଥାନରେ ରହିଥିବା ବେଳେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ହିତାଧିକାରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି ଭୂମିହୀନ ଚାଷୀଙ୍କୁ ଟଙ୍କା। ତେବେ ଏହାରି ଭିତରେ କାଳିଆ ଟଙ୍କା ରିସେଣ୍ଟଲି ଏବେ ଷଷ୍ଠ କିସ୍ତି ଟଙ୍କା ମିଳିସାରିଛି ନୂଆଖାଇ ଅବସରରେ। ତେବେ ବହୁତ ସାରା ଚାଷୀଙ୍କୁ ମଧ୍ୟ ଟଙ୍କା ମିଳିସାରିଛି। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଭାଇମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ସେମାନେ ପୂର୍ବରୁ ରେଗୁଲାର କିସ୍ତି ଟଙ୍କା ମଧ୍ୟ ପାଉଥିଲେ। ଯଦି ଏପର୍ଯ୍ୟନ୍ତ ଟଙ୍କା ମିଳିପାରିନାହିଁ, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ସେମାନେ ତୁରନ୍ତ ଆଧାର ଲିଙ୍କ କରିନିଅନ୍ତୁ। କାହିଁକିନା ବହୁତ ସାରା ଲୋକଙ୍କ ଏମିତି ହେଉଛି କି ସେମାନେ ଆଧାର ଲିଙ୍କ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରିନାହାନ୍ତି, ସେଥିପାଇଁ ସେମାନଙ୍କ ଟଙ୍କାଟି ଆସିପାରୁନାହିଁ, ହୋଲ୍ଡ ହୋଇଯାଇଛି। ତେବେ ବୁଝିପାରୁଥିବେ, ସେଥିପାଇଁ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯାଇ ଆପଣମାନେ ତୁରନ୍ତ ବ୍ୟାଙ୍କ ସହିତ ଆପଣଙ୍କର ଆଧାର ଲିଙ୍କ କମ୍ପ୍ଲିଟ୍ କରନ୍ତୁ। ଏଥିସହିତ ଯଦି ଏଇଠି ଟଙ୍କା ଯେଉଁ ମିଳୁଛି, ଆପଣଙ୍କୁ ଆଧାର ବେସ୍ ହିସାବରେ ଟଙ୍କା ମିଳୁଛି। ତେବେ ନିଶ୍ଚିନ୍ତ ଭାବେ ଏଇଠି କହି ରଖୁଛି ଯେ ଆଉ ଗୋଟେ କଥା, ଭୂମିହୀନ ଚାଷୀଙ୍କୁ ଏବେ ପ୍ରାବଣ ଋତୁରେ ପୁଣି ପ୍ରାବଣରେ ପୁଣି ମିଳିବା ବୋଲି ସୂଚନା ଆସୁଛି ଭୂମିହୀନ ଚାଷୀଙ୍କୁ ଟଙ୍କା। ତେବେ ଯେଉଁ ସବୁ ଚାଷୀ, ଭୂମିହୀନ ଚାଷୀ, ସେମାନଙ୍କୁ ଟଙ୍କା ମିଳିପାରିନି ଏପର୍ଯ୍ୟନ୍ତ, ସେମାନଙ୍କୁ ଏ ପ୍ରାବଣ ମାସରେ ପୁଣି ମିଳିବ ବୋଲି ସୂଚନା ଆସୁଛି। ତେବେ ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ ମଧ୍ୟ କରନ୍ତୁ। ପରବର୍ତ୍ତୀ ଖବର, ଆସନ୍ତା 27 ତାରିଖରେ ଭାରତ ବନ୍ଦ ଆନ୍ଦୋଳନକୁ ପୁରା ସମର୍ଥନ କରିବ ରାଜ୍ୟ କଂଗ୍ରେସ। ଭାରତ ବନ୍ଦକୁ ନେଇ କାଲି କଂଗ୍ରେସ ଭବନରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଭାରତ ବନ୍ଦ ଡାକରାକୁ କଂଗ୍ରେସ ପୂରା ସମର୍ଥନ କରିବ। ଏଥିସହିତ ରାଜ୍ୟରେ ବଢ଼ୁଥିବା ବିଦ୍ୟୁତ ବିଲ୍ ଏବଂ ବନ୍ୟା ପରିସ୍ଥିତିକୁ ନେଇ ଆସନ୍ତା 23 ତାରିଖରେ କଂଗ୍ରେସ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ